ପିଲାମାନେ ଯାହା ପାଠ ପଢ଼ନ୍ତି ତାହା ସହଜରେ ମନେ ରହେ କେମିତି? ଗୋଟେ କଥା ତ ଜାଣିବା ଦରକାର ଯେ ପିଲାମାନଙ୍କ ଆଗ୍ରହ ରୁଚି ରହିବା ଦରକାର ପାଠ ପଢ଼ା ପ୍ରତି। ସେମାନଙ୍କର ଯଦି ପାଠ ପଢ଼ା ପ୍ରତି ସେମାନଙ୍କର ରୁଚି ନାହିଁ ତାହେଲେ ଯାହା ବି ପାଠ ପଢ଼ୁଛନ୍ତି ସେମାନଙ୍କର ପାଠ ମନେ ରହିବ ନାହିଁ। ପ୍ରଥମେ ତ ପିଲାମାନଙ୍କୁ ଆଟ୍ରାକ୍ଟ କରିବାକୁ ପଡ଼ିବ, ଆକର୍ଷିତ କରିବାକୁ ପଡ଼ିବ କି ପାଠ ସେମାନେ ପଢ଼ିବେ, ମନ ଦେଇ କେମିତି ପଢ଼ିବେ, କ'ଣ ପାଇଁ ପାଠ ପଢ଼ୁଛନ୍ତି, କେଉଁ ବିଷୟବସ୍ତୁ ପଢ଼ୁଛନ୍ତି, ତାହା କିପରି ଭାବରେ ପଢ଼ାଯାଇପାରେ। ପାଠ ପଢ଼ା ପ୍ରତି ପିଲାମାନଙ୍କର ଯଦି ଥରେ ରୁଚି ବଢ଼ିଯାଏ, ଆଗ୍ରହ ବଢ଼ିଯାଏ, ତାହେଲେ ସେମାନେ ସେହି ପାଠକୁ ମନ ଦେଇ ଧ୍ୟାନ ଦେଇ ପଢ଼ିଥାନ୍ତି ଆଉ ପାଠ ସହଜରେ ମନେ ରହିଯାଏ। ଆଉ ଗୋଟିଏ କଥା ରହିଲା ମନର ସ୍ମରଣ ଶକ୍ତି। ମନ ଯଦି ବିଚଳିତ ରହେ ତାହେଲେ ପାଠ ମନେ ରହିନଥାଏ। ମନକୁ ଏକାଗ୍ରତା କରିବା ଦରକାର, ମନ ଏକାଗ୍ର ହେବା ଦରକାର, ତାହେଲେ ପାଠ ମନେ ରହିଥାଏ। ଯେମିତିକି ମନ ଯଦି ଏକାଗ୍ରତା ରହୁନାହିଁ ତାହେଲେ ବିଦ୍ୟାର୍ଥୀମାନଙ୍କୁ ମୁଁ ତ୍ରାଟକ କରାଇଥାଏ ବେଳେବେଳେ। ଆଉ ସେମାନେ ରାତିରେ ଖାଇ ସାରିବା ପରେ ବଜ୍ରାସନରେ ବସିଥାନ୍ତି, ଡାଇମଣ୍ଡ ପଜ୍ ବଜ୍ରାସନରେ ବସିଥାନ୍ତି। ଏଠାରେ ମନ ସ୍ଥିର ହୋଇଥାଏ। ତାହା କରିବା ଦ୍ୱାରା ମୁଁ ଯାହା ଅନୁଭବ କରେ। ଆଉ ପ୍ରାଣାୟାମ ମଧ୍ୟ ମୁଁ କରାଇଥାଏ, ଯେମିତିକି ଟଙ୍କ ବିଦ୍ୟା ହେଇଗଲା, ଭ୍ରାମରୀ ପ୍ରାଣାୟାମ ହେଇଗଲା, ଅନୁଲୋମ ବିଲୋମ ହୋଇଗଲା। ଏହିସବୁ ପ୍ରାଣାୟାମ ବିଦ୍ୟାର୍ଥୀମାନେ କରିଥାନ୍ତି। ଆଉ ମୁଁ ଚେଷ୍ଟା କରିଥାଏ କି ସେମାନଙ୍କର କେମିତି ମନ ସ୍ଥିର ରହୁ, ମନର ଏକାଗ୍ରତା ଶକ୍ତି ବଢ଼ୁ ଏବଂ ପାଠ ପଢ଼ା ପ୍ରତି ସେମାନଙ୍କର ରୁଚି ବଢ଼ୁ, ଆଗ୍ରହ ବଢ଼ୁ, ଯେମିତିକି ସେମାନେ ଭଲ ଭାବରେ ବିଷୟବସ୍ତୁକୁ ପଢ଼ି ମନେ ରଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ।